ହିନ୍ଦୁତ୍ୱକୁ ନାଜିବାଦ ଓ ଫାଶୀବାଦ ସହ ତୁଳନା କରି ବିଶ୍ୱବିଦ୍ୟାଳୟ ପରୀକ୍ଷାରେ ଆସିଲା ପ୍ରଶ୍ନ। ସୋସିଆଲ ମିଡିଆରେ ପ୍ରବଳ ବିରୋଧ। ପ୍ରଶ୍ନପତ୍ର ତିଆରି କରିଥିବା ଅଧ୍ୟାପକ ସସ୍ପେଣ୍ଡ। ସାର୍ବଜନୀନ ଭାବେ କ୍ଷମା ମାଗିଲା ବିଶ୍ୱବିଦ୍ୟାଳୟ। ଭାରତର ଏକାଡେମିକ ଜଗତରେ ହିନ୍ଦୁ ଘୃଣା କେତେ ମାତ୍ରାରେ ଭର୍ତ୍ତି ହୋଇଛି, ଆମର ବିଶ୍ୱବିଦ୍ୟାଳୟମାନଙ୍କରେ କିଭଳି ଆମ ଧର୍ମ ସଂସ୍କୃତି ସଭ୍ୟତା ବିରୁଦ୍ଧରେ ପିଲାମାନଙ୍କୁ ପାଠ ପଢ଼ାଯାଉଛି, ତା'ର ଏକ ଉଦାହରଣ ଦେଖିବାକୁ ମିଳିଛି। ନୋଏଡାସ୍ଥିତ ଶାରଦା ବିଶ୍ୱବିଦ୍ୟାଳୟର ପରୀକ୍ଷାପତ୍ରରେ ଛାତ୍ରଛାତ୍ରୀମାନଙ୍କୁ ଏକ ପ୍ରଶ୍ନ ପଚରାଯାଇଥିଲା। ଏହି ପ୍ରଶ୍ନରେ ହିନ୍ଦୁତ୍ୱର ତୁଳନା ନାଜିବାଦ ଓ ଫାଶୀବାଦ ସହ କରାଯାଇଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ତୀବ୍ର ପ୍ରତିକ୍ରିୟା କାରଣରୁ ଏହି ପ୍ରଶ୍ନପତ୍ର ତିଆରି କରିଥିବା ପ୍ରଫେସରଙ୍କୁ ସସ୍ପେଣ୍ଡ କରିବା ସହ ବିଶ୍ୱବିଦ୍ୟାଳୟ ପ୍ରଶାସନକୁ କ୍ଷମା ମାଗିବାକୁ ପଡ଼ିଛି। ବିଶ୍ୱବିଦ୍ୟାଳୟର ବିଏ ରାଜନୀତି ବିଜ୍ଞାନର ପ୍ରଶ୍ନପତ୍ରକୁ ନେଇ ବିବାଦ ଦେଖାଯାଇଥିଲା। ବିଜେପି ନେତା ବିକାଶ ପ୍ରୀତମ ସିହ୍ନା ଏହି ପରୀକ୍ଷାର ପ୍ରଶ୍ନପତ୍ରକୁ ଟ୍ୱିଟ୍ କରିଥିଲେ। ସେ ପ୍ରଶ୍ନପତ୍ରକୁ ସେୟାର କରି ଲେଖିଥିଲେ, ବିଶ୍ୱବିଦ୍ୟାଳୟର ନାମ ଶାରଦା ବିଶ୍ୱବିଦ୍ୟାଳୟ, ହେଲେ ତାର କୃତ୍ୟକୁ ଦେଖନ୍ତୁ, କିପରି ପରୀକ୍ଷାରେ ଛାତ୍ରଛାତ୍ରୀମାନଙ୍କୁ ହିନ୍ଦୁତ୍ୱକୁ ବାଧ୍ୟତାମୂଳକ ଭାବେ ଫାଶୀବାଦ ଓ ନାଜିବାଦ ସହିତ ସମାନ ପ୍ରମାଣିତ କରିବାକୁ କୁହାଯାଇଛି। ପ୍ରଶ୍ନ ନମ୍ବର 6। ଏହି ପ୍ରସଙ୍ଗ ସୋସିଆଲ ମିଡିଆରେ ଆସିବା ପରେ ଏହାକୁ ନେଇ ପ୍ରବଳ ପ୍ରତିକ୍ରିୟା ଦେଖାଯାଇଥିଲା। ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଏହାପରେ ବିଶ୍ୱବିଦ୍ୟାଳୟ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ବିଶ୍ୱବିଦ୍ୟାଳୟକୁ ବ୍ୟାନ୍ କରିବାକୁ ସୋସିଆଲ ମିଡିଆରେ ଦାବି କରିବା ଆରମ୍ଭ କରିଦେଇଥିଲେ। ଏହି ମାମଲାରେ ବିରୋଧ ବଢ଼ିବା କାରଣରୁ ଶାରଦା ବିଶ୍ୱବିଦ୍ୟାଳୟ ପ୍ରଶାସନ ଏହି ପ୍ରସଙ୍ଗରେ ନିଜର ମୁହଁ ଖୋଲିବାକୁ ବାଧ୍ୟ ହେଲା। ବିଶ୍ୱବିଦ୍ୟାଳୟ ପ୍ରଶାସନ ଏହି ପ୍ରଶ୍ନପତ୍ର ତିଆରି କରିଥିବା ବ୍ୟକ୍ତିଙ୍କୁ ସସ୍ପେଣ୍ଡ କରିଦେଇଥିବା ସୂଚନା ଦେଇଛି। କେବଳ ସେତିକି ନୁହେଁ, ବିଶ୍ୱବିଦ୍ୟାଳୟ ପ୍ରଶାସନ ଏହି ପ୍ରସଙ୍ଗ ପାଇଁ କ୍ଷମା ପ୍ରାର୍ଥନା ମଧ୍ୟ କରିଛି। ତେବେ ଏହି ପ୍ରଶ୍ନପତ୍ର କିଏ ତିଆରି କରିଥିଲା ସେ ବିଷୟରେ ବିଶ୍ୱବିଦ୍ୟାଳୟ ପ୍ରଶାସନ କୌଣସି ପ୍ରକାର ସୂଚନା ଦେଇନାହିଁ। ନିଜର ଟ୍ୱିଟ୍ରେ ବିଶ୍ୱବିଦ୍ୟାଳୟ ପ୍ରଶାସନ କହିଛି ଯେ ବିଶ୍ୱବିଦ୍ୟାଳୟ ପ୍ରଶାସନ ପ୍ରତ୍ୟେକ ପଙ୍କ୍ତି ସହ ସହମତ ନୁହେଁ, ଯାହା କୌଣସି ପ୍ରକାର ରାଷ୍ଟ୍ରୀୟ ପରିଚୟ ବା ସଂସ୍କୃତିର ବିରୋଧରେ ଅଛି। ଆମେ ଭାରତର ସ୍ୱର୍ଣ୍ଣିମ ରୂପକୁ ଦେଖାଇବାକୁ ପ୍ରତିବଦ୍ଧ। ପ୍ରଥମଥର ପାଇଁ କୌଣସି ବିଶ୍ୱବିଦ୍ୟାଳୟରେ ଏପରି ହେଉନାହିଁ। କିଛିଦିନ ତଳେ ଲଭ୍ଲି ପ୍ରଫେସନାଲ ୟୁନିଭର୍ସିଟିର ଜଣେ ପ୍ରଫେସର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ବିରୁଦ୍ଧରେ ପିଲାମାନଙ୍କୁ ପଢ଼ାଉଥିବା ସମ୍ପର୍କିତ ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ପ୍ରବଳ ବିରୋଧ ହୋଇଥିଲା। ସୋସିଆଲ ମିଡିଆରେ ପ୍ରବଳ ବିରୋଧ ପରେ ବିଶ୍ୱବିଦ୍ୟାଳୟ ପ୍ରଶାସନକୁ ଉକ୍ତ ପ୍ରଫେସରଙ୍କୁ ଚାକିରିରୁ ବିଦା କରିବାକୁ ପଡ଼ିଥିଲା। ସେହିପରି ଅଲିଗଡ଼ ମୁସଲିମ ୟୁନିଭର୍ସିଟି ସହ ଜଡ଼ିତ ଏକ ମେଡିକାଲ କଲେଜର ପ୍ରଫେସର ଭାରତର ଦେବତାମାନଙ୍କୁ ଦୁଷ୍କର୍ମକାରୀ ବୋଲି ପିଲାମାନଙ୍କୁ ପାଠ ପଢ଼ାଉଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ସେତେବେଳେ ମଧ୍ୟ ଏହାର ପ୍ରବଳ ବିରୋଧ ହୋଇଥିଲା। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।